ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତି ଟିପ୍ସକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ କାହାଣୀ। ପଦ୍ମନାଭ ନାମକ ଜଣେ ଜିଜ୍ଞାସୁ ସନ୍ଥ କବୀରଙ୍କ ପାଖକୁ ଆତ୍ମତତ୍ତ୍ୱ ଜାଗ୍ରତ କରିବା ପାଇଁ ଆସିଲେ। ତା'ର ପ୍ରକୃତ ଜିଜ୍ଞାସୁକୁ ଦେଖି କବୀର ତାକୁ ଶିଷ୍ୟ ରୂପେ ଗ୍ରହଣ କଲେ। କିନ୍ତୁ ପଦ୍ମନାଭର ମନ ତାଙ୍କ ପାଖରେ ଲାଗୁ ନଥିଲା। ତା'ର ମାନସିକ ଢାଞ୍ଚାରେ କବୀର ସଠିକ୍ ବସ୍ତୁ ନଥିଲା। ଦିନେ ସେ ଫକୀର ଶେଖ୍ ତକିଙ୍କ ପାଖକୁ ଚାଲିଗଲେ। ଶେଖ୍ ତକି ସୁପ୍ରସିଦ୍ଧ ବିଦ୍ୱାନ ଥିଲେ। ବାଦଶାହ ସିକନ୍ଦର ଲୋଦି ବି ତାଙ୍କ ପାଖକୁ ଆସୁଥିଲେ। ପଦ୍ମନାଭ ଶେଖ୍ ତକିଙ୍କଠାରୁ ସାଧନା କରିବାର ଇଚ୍ଛା ବ୍ୟକ୍ତ କଲେ ତ ସେ ଏକ ମୋଟା ପୁସ୍ତକ ଧରାଇଦେଲେ। ପୁସ୍ତକକୁ ପଢ଼ି ପଦ୍ମନାଭ ସାଧନା କରିବାରେ ଲାଗିଲା। ଏହିସବୁ କରି କରି ତା'ର ଅନେକ ବର୍ଷ ବିତିଗଲା। ତାକୁ ନିଜ ଗୁରୁ କବୀରଙ୍କ ସ୍ମୃତି ବି ରହିଲା ନାହିଁ। ଦିନେ ତା ଯୋଗ ସାଧନାରେ ଏପରି କିଛି ଘଟିଲା, ଯେପରି ସେ ମରିଯାଇଛି। ଫକୀର ଶେଖ୍ ତାକୁ ସେ ମରିଯାଇଛି ବୋଲି ଗଙ୍ଗାରେ ଭସାଇବାରେ ଲାଗିଲେ। ସେତେବେଳେ ଅଚାନକ କବୀର ସେଇ ବାଟ ଦେଇ ଯାଉଥିଲେ। ଲୋକଙ୍କଠାରୁ ସବୁ କଥା ଜାଣି ସେ ସ୍ମିତ ହସି କହିଲେ, "ପଦ୍ମନାଭର ଶରୀର ମୋ ପାଖରେ ରଖିଦିଅ।" ଶେଖ୍ ତକି ପ୍ରତିବାଦ କରି କହିଲେ, "କିନ୍ତୁ ଏହାଦ୍ୱାରା କ'ଣ ହେବ? ଇଏ ତ ମରିଯାଇଛି।" କବୀର କହିଲେ, "ଇଏ ମରିନାହିଁ। ଇଏ ବିଚରା ପ୍ରାଣବାୟୁକୁ ଉପରକୁ ତ ଚଢ଼ାଇ ଦେଇଛି, କିନ୍ତୁ ଖସାଇ ପାରୁନାହିଁ।" କବୀର ପଦ୍ମନାଭର ଶରୀରକୁ ଆଉଁସି ଆଉଁସି ମସ୍ତିଷ୍କର ଶିରାକୁ ଦାବିଲେ। ତା'ର ପ୍ରାଣବାୟୁକୁ ବ୍ରହ୍ମରନ୍ଧ୍ରରୁ ବାହାର କରି ତଳକୁ ନେଇ ଆସିଲେ। ସେ ମୋଡ଼ି ଭିଡ଼ି ହୋଇ ଉଠିଗଲା। ଚତୁର୍ଦ୍ଦିଗକୁ ଦେଖୁ ଦେଖୁ ସେ ପଚାରିଲା, "ମୁଁ ଏଠାକୁ କିପରି ଆସିଗଲି?" କବୀର ଧୀରେ ଧୀରେ ତା'ର ମସ୍ତିଷ୍କ ଆଉଁସିଲେ। ଏବେ ତ ସେ ତାଙ୍କର ପାଦ ଧରି କାନ୍ଦିବାରେ ଲାଗିଲେ ଓ କହିଲେ, "ବାବା, ମୁଁ ଆପଣଙ୍କର ଘୋର ଅପମାନ କରିଛି, କିନ୍ତୁ ଆପଣ ମୋତେ ଉଦ୍ଧାର କଲେ। ମୋତେ କ୍ଷମା କରି ଦିଅନ୍ତୁ।" ଏବେ ଶେଖ୍ ତକିର ବିବେକ ବି ଜାଗ୍ରତ ହୋଇସାରିଥିଲା। ସେ ଜାଣିପାରିଲା ଯେ କେବଳ ପୁସ୍ତକମାନ ପଢ଼ିଦେଲେ କେହି ଗୁରୁ ହୋଇଯାଏ ନାହିଁ। ଗୁରୁ ତ ସେ ହୋଇଥାନ୍ତି, ଯିଏ ସମର୍ଥ ଗୁରୁଙ୍କର କୃପାକୁ ହଜମ କରି ନିଜର ସୀମିତ ଅହଂକୁ ବିଲୀନ କରି ଗୁରୁତତ୍ତ୍ୱ ସହ ଏକାକାର ହୋଇଯାଇଛି ଏବଂ ନିଜ ଶରୀରକୁ ବି ନିଜ କରୁଣ କୃପା ଦ୍ୱାରା ସେହି ଉଚ୍ଚତାକୁ ନେଇଯିବାରେ ସମର୍ଥ ହୋଇଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।